ନମସ୍କାର ଅର୍ଗସ୍ ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ ଉପନିର୍ବାଚନ ଫଳାଫଳ ଆସିବା ପରେ ବାଲେଶ୍ୱର ଓ ତିର୍ତ୍ତୋଲର ମାନସ ମନ୍ଥନ ଆରମ୍ଭ ହୋଇଯାଇଛି ଏବଂ ବଡ଼ ବୟାନ ଦେଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ ସେ କହିଛନ୍ତି ଆତ୍ମଘାତୀ କାମ ହୋଇଛି କଂଗ୍ରେସରେ କଂଗ୍ରେସକୁ ହରାଇବା ପାଇଁ କଂଗ୍ରେସର ଲୋକ ହିଁ କାମ କରିଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ଚୌକି କିପରି ଯିବ ସେ ନେଇ କାମ ହୋଇଛି ବଡ଼ କଥା ହେଉଛି କଂଗ୍ରେସର ଯେଉଁ ବାଲେଶ୍ୱରର ସିଟ୍ ଯେଉଁ ଭୋଟ୍ ହାର ରହିଛି ଭୋଟ୍ ହାର 12%ରୁ କମିକି 3%କୁ ଆସିଯାଇଛି କଂଗ୍ରେସର ଯେ କ୍ୟାଣ୍ଡିଡେଟ୍ ଥିଲେ ମମତା କୁଣ୍ଡୁ ତାଙ୍କର ଭୋଟ୍ 5000 ମଧ୍ୟ ଛୁଇଁ ପାରିନାହିଁ ତାକୁ ନେଇ ବଡ଼ ବୟାନ ଦେଇଛନ୍ତି ସୁର ରାଉତରାୟ ପ୍ରଥମେ ତାଙ୍କ ବୟାନ ଆପଣ ଶୁଣନ୍ତୁ ତାପରେ ଆଲୋଚନାକୁ ଯିବା ଏବଂ ଆମ ସହିତ ରହିବେ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ଯିଏ ବାଲେଶ୍ୱର ଦାୟିତ୍ୱରେ ମଧ୍ୟ ଥିଲେ ଦିବ୍ୟଜ୍ୟୋତି ମହାନ୍ତି ତାଙ୍କ ପାଖରେ ବର୍ତ୍ତମାନ ଅଛନ୍ତି ପ୍ରଥମେ ସୁରଙ୍କ ବୟାନ ଶୁଣନ୍ତୁ ତାପରେ ଆଲୋଚନା କରିବା ତିର୍ତ୍ତୋଲରେ ଆମେ କିଛି ଲୋକ କାମ କଲୁ କିଛି ଲୋକ କଲୁନି କିଛି ଲୋକ ଚେଷ୍ଟା କଲୁ ତିର୍ତ୍ତୋଲ କ୍ୟାଣ୍ଡିଡେଟ୍ ହାରିଲେ ନିରଞ୍ଜନ ପଟ୍ଟନାୟକ ବିଦା ହେବେ ଆମର ଏଇ ଗୋଟାକ ହେଉଛି ଆତ୍ମଘାତୀ କାମ ଆମ ଭିତରେ ଦୁର୍ବଳତା ହେଉଛି ସେଇଆ କିନ୍ତୁ ସେ ଯେ ଯାହା କହୁନା କାହିଁ ନବୀନ ପଟ୍ଟନାୟକ ମାନିବାକୁ ପଡ଼ିବ ତା ଟିମ୍ ଠିକ୍ ଭାବେ ରଖିଛି ପନିଶମେଣ୍ଟ ଦେଉଛି ପଇସା ଦେଉଛି ମନ୍ତ୍ରୀ ଏମଏଲଙ୍କୁ କେହି ହାତରୁ ମନ୍ତ୍ରୀ ଏମଏଲଏ ଖର୍ଚ୍ଚ କରନ୍ତିନି ଦୁନିଆ ପଇସା ବାରିକି ରଖିଛି ନବୀନ ପଟ୍ଟନାୟକ ପଇସା ଦେଇଦେଉଛି ଯାହ ଏମଏଲଏ ମନ୍ତ୍ରୀ ଚେୟାରମ୍ୟାନ ମାନେ ଘରେ ପଡ଼ ମାସେ କାଳ ପଡ଼ିକି ଟଙ୍କା ବାଣ୍ଟିକି ଜିତେଇକି ଫେରିଲେ ଚାକିରି ପଳେଇବ ମନ୍ତ୍ରୀ ପଳେଇବ ଏମଏଲଏ ଟିକେଟ୍ କଟିଯିବ ଚେୟାରମ୍ୟାନ୍ ପୁରେଇ ଦେବେ କିଛି କଂଗ୍ରେସରେ କିଛି ନାହିଁ ଯେତେ ତୁମେ ଅନ୍ତର୍ଘାତୀ କାମ କରିବ ସେତେ ପ୍ରମୋଶନ ପାଇବ ନବୀନ ପଟ୍ଟନାୟକ ତାର ଇଜ୍ଜତ ରଖିବା ପାଇଁ ତା ପତିଆରା ମେଣ୍ଟେନ୍ କରିବା ପାଇଁ ନୋଟ ଛାଡ଼ୁଛି ଏମଏଲଏ ମନ୍ତ୍ରୀଙ୍କୁ କହିଛି ଯାଇ ବସ ବାଣ୍ଟ ପୁରେଇବ କାଉଣ୍ଟିଂ ପରେ ଘରକୁ ଫେରିବ ଆମର ପଇସା ଦିଆହେଉଛି ଯିଏ ଗଲା ହୋଟେଲରେ 11 ପରେ ଶୋଇଲା କିଏ 3 ପର୍ଯ୍ୟନ୍ତ କିଏ ଗାଁକୁ ଗଲାନି କିଛି ନାହିଁ ବାଲେଶ୍ୱରରେ ମୁଁ ଦେଖିଲି ଖାଲି ହୋଟେଲରେ ଶୋଇଛନ୍ତି ହଁ କରିବାନି କିଏ କେତେ ପଇସା ଖାଇଛି ନେଇଛି ଦେଇଛି ନା ନାହିଁ ଏରିଆକୁ ବୁଲିଛି ନା ନାହିଁ କିଛି କାମ କରିଛି ନା ନାହିଁ ଗୋଟେ ଜାଣିବାନି ଆକ୍ସନ୍ ଜିରୋ ଆମର ରାହୁଲ ଗାନ୍ଧୀ ସିନା ଆକ୍ସନ୍ ନିଅନ୍ତେ ସୋନିଆ ଗାନ୍ଧୀ ନିଅନ୍ତେ ହେ ତାର ସେ ଯେଉଁ ଦାସଟାକୁ ଫଟକିନି କାଢ଼ିଦେଲା ନବୀନ ପଟ୍ଟନାୟକ ଗୋଟେ ଭୟ ତ ହେଲ ଆମର କିଛି ନାହିଁ ଆଉ ଆପଣ ଶୁଣୁଥିଲେ ସୁର ରାଉତରାୟ କଂଗ୍ରେସର ବିଧାୟକ ତାଙ୍କ କହିବା କଥା ଉଭୟ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ହାରିବା ପାଇଁ କଂଗ୍ରେସର କର୍ମୀ କଂଗ୍ରେସର ନେତାମାନେ ହିଁ ଦାୟୀ ସ୍ପେସିଫିକ୍ ସେ କହୁଛନ୍ତି ଯେ ବାଲେଶ୍ୱରରେ ଯେଉଁମାନେ ପ୍ରଚାର କାମକୁ ଯାଇଥିଲେ କଂଗ୍ରେସ ପାଇଁ ପ୍ରଚାର କରୁଥିଲେ ସେମାନେ ପ୍ରଚାର ମଇଦାନକୁ ଓହ୍ଲାଇଲେ ନାହିଁ ବରଂ ସେମାନେ ହୋଟେଲରେ ଶୋଇଲେ କିଏ ଦିନ 11 ଯାଏ ଶୋଇଲା କିଏ 3 ଯାଏ ଶୋଇଲା ଏ ବଡ଼ ବୟାନ ହିଁ ପ୍ରମାଣିତ କରୁଛି ଯେ କଂଗ୍ରେସର ଯେଉଁ ଭୋଟ୍ ହାର ବାଲେଶ୍ୱରରେ କମିଛି କେଉଁଠି ନା କେଉଁଠି ଅନ୍ତର୍ଘାତୀ କାମ ହୋଇଛି ଏବଂ ସେ ଅନ୍ତର୍ଘାତୀ କାମ କିଏ କରିଛି ଯଦିଓ ସ୍ପଷ୍ଟ କରିନାହାନ୍ତି ସୁର କିନ୍ତୁ ଏକଥା କହିଛନ୍ତି ଯେ ଦଳକୁ ହରାଇବା ପାଇଁ କଂଗ୍ରେସର ଲୋକ ହିଁ କାମ କରିଛନ୍ତି ବାଲେଶ୍ୱରରେ ଏବଂ ତିର୍ତ୍ତୋଲ କଥା ସେ କହିଛନ୍ତି ତିର୍ତ୍ତୋଲରେ ଯିଏ କ୍ୟାଣ୍ଡିଡେଟ୍ ଥିଲେ ସେ ଜୁଏଲ ଥିଲେ ତାଙ୍କର ମଧ୍ୟ କ୍ୱାଲିଫିକେସନ ଭଲ ଥିଲା ସେ ଭଲ ଭୋଟ୍ ପାଇଛନ୍ତି କିନ୍ତୁ ସାମୂହିକ ଭାବରେ ଦଳ ଯେଉଁ ପ୍ରୟାସ କରିବା କଥା କଂଗ୍ରେସ ଯେଉଁ ପ୍ରୟାସ କରିବା କଥା ତିର୍ତ୍ତୋଲରେ ସେ ପ୍ରୟାସ କରିନାହିଁ ଯେଉଁଥିପାଇଁ କଂଗ୍ରେସର ପ୍ରାର୍ଥୀ ହାରିଛନ୍ତି ତିର୍ତ୍ତୋଲରେ ଦୁଇଟି ଯାକ ଉଦାହରଣ ସେ ଦେଇଛନ୍ତି କଂଗ୍ରେସରେ କ'ଣ ହୋଇଛି ଏବଂ ତିର୍ତ୍ତୋଲ ବାଲେଶ୍ୱରରେ କ'ଣ କରିଛି କଂଗ୍ରେସର ନେତାମାନେ କ'ଣ କରିଛନ୍ତି ଏବଂ ତିର୍ତ୍ତୋଲରେ କ'ଣ କରିଛନ୍ତି ଯେଉଁମାନେ ପ୍ରଚାର ଦାୟିତ୍ୱରେ ଥିଲେ ସେମାନେ ପ୍ରଚାର କରିନାହାନ୍ତି ଏବଂ ହୋଟେଲରେ ଶୋଇଛନ୍ତି ଆତ୍ମଘାତୀ କାମ କରିଛନ୍ତି ଏ ବଡ଼ ବୟାନ ଆସିଛି କଂଗ୍ରେସର ବିଧାୟକ ସୁରେଶ ରାଉତରାୟଙ୍କର ଯିଏ ତିର୍ତ୍ତୋଲକୁ ଯାଇଥିଲେ ପ୍ରଚାର କରିବା ପାଇଁ ଯଦିଓ ସେ ବାଲେଶ୍ୱରକୁ ମାତ୍ର ଥରେ 2 ଯାଇଛନ୍ତି କିନ୍ତୁ ତାଙ୍କର ଅଭିଯୋଗ ହେଉଛି ଯେ କଂଗ୍ରେସର ଯେଉଁମାନେ ପ୍ରଚାର ଦାୟିତ୍ୱରେ ଥିଲେ ସେମାନେ ମଇଦାନକୁ ଓହ୍ଲାଇ ନାହାନ୍ତି ସେମାନେ ହୋଟେଲରେ ଥିଲେ ତ ବଡ଼ କଥା ହେଉଛି ବା ଆମେ ଆଉ ଥରେ ଶୁଣିବା ଆଉ ଏକ ବୟାନ ଅଛି ସୁର ରାଉତରାୟଙ୍କର ତାଙ୍କର ସେ ବାୟୋଟା ଶୁଣିବା ଏବଂ ତାପରେ ଆଲୋଚନାକୁ ଯିବା କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଆବଶ୍ୟକ ରହିବେ ପ୍ରଥମେ ଶୁଣନ୍ତୁ ସୁର ଆଉ କ'ଣ କହିଛନ୍ତି ତିର୍ତ୍ତୋଲରେ ଆମେ କିଛି ଲୋକ କାମ କଲୁ କିଛି ଲୋକ କଲୁନି କିଛି ଲୋକ ଚେଷ୍ଟା କଲୁ ତିର୍ତ୍ତୋଲ କ୍ୟାଣ୍ଡିଡେଟ୍ ହାରିଲେ ନିରଞ୍ଜନ ପଟ୍ଟନାୟକ ବିଦା ହେବେ ଆମର ଏଇ ଗୋଟାକ ହେଉଛି ଆତ୍ମଘାତୀ କାମ ଆମ ଭିତରେ ଦୁର୍ବଳତା ହେଉଛି ସେଇଆ କିନ୍ତୁ ସେ ଯେ ଯାହା କହୁନା କାହିଁ ନବୀନ ପଟ୍ଟନାୟକ ମାନିବାକୁ ପଡ଼ିବ ତା ଟିମ୍ ଠିକ୍ ଭାବେ ରଖିଛି ପନିଶମେଣ୍ଟ ଦେଉଛି ପଇସା ଦେଉଛି ମନ୍ତ୍ରୀ ଏମଏଲଙ୍କୁ କେହି ହାତରୁ ମନ୍ତ୍ରୀ ଏମଏଲଏ ଖର୍ଚ୍ଚ କରନ୍ତିନି ଦୁନିଆ ପଇସା ବାରିକି ରଖିଛି ନବୀନ ପଟ୍ଟନାୟକ ପଇସା ଦେଇଦେଉଛି ଯାହ ଏମଏଲଏ ମନ୍ତ୍ରୀ ଚେୟାରମ୍ୟାନ ମାନେ ଘରେ ପଡ଼ ମାସେ କାଳ ପଡ଼ିକି ଟଙ୍କା ବାଣ୍ଟିକି ଜିତେଇକି ଫେରିଲେ ଚାକିରି ପଳେଇବ
ମନ୍ତ୍ରୀ ପଳେଇବେ, ବେଙ୍ଗଲୋର ଯାଉ ଟିକେଟ୍ କଟିଯିବ, ଚେୟାରମ୍ୟାନ୍ ପୁରେଇ ଦେବେ, କିଛି କଂଗ୍ରେସରେ କିଛି ନାହିଁ। ଯେତେ ତମେ ଅନ୍ତର୍ଘାତୀ କାମ କରିବ ସେତେ ପ୍ରମୋସନ ପାଇବ। କଂଗ୍ରେସରେ ଯେତେ ଅନ୍ତର୍ଘାତୀ କାମ କରିବେ ସେତେ ପ୍ରମୋସନ ମିଳିବ। ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରେ। ଦିବ୍ୟଜ୍ୟୋତି, ଯାହା ସୁର ରାଉତରାୟ କହିଛନ୍ତି, ବଡ଼ ବୟାନ କହିଛନ୍ତି, ଅନ୍ତର୍ଘାତୀ କାମ କଲେ ପ୍ରମୋସନ ମିଳିବ କଂଗ୍ରେସରେ, ଏବଂ ଯେଉଁମାନେ ଅନ୍ତର୍ଘାତୀ କାମ କରିଛନ୍ତି ସେ ତାର ଇସାରା କିଛି ଦେଇନାହାନ୍ତି ସୁର ରାଉତରାୟ, କିନ୍ତୁ ଇଙ୍ଗିତ କାହାକୁ, ସଙ୍କେତ କାହାକୁ ସେ କରୁଛନ୍ତି, କାହା ଆଡ଼କୁ ତାଙ୍କର ଅଭିଯୋଗ, ସେ ଚାହୁଁଛନ୍ତି ଯେ କିଏ ନିରଞ୍ଜନ ପଟ୍ଟନାୟକ ଚୌକି ବଦଳିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର କହିବାର ପୁରା ସ୍ପଷ୍ଟ ଅର୍ଥ ମିନିଂ କ'ଣ ଥିଲା ଦିବ୍ୟ? ଦେଖନ୍ତୁ ଶାନ୍ତିଭୂଷଣ, ନିଶ୍ଚିତ ଭାବରେ ଯେତେବେଳେ ଆମେ ଏହି ପ୍ରସଙ୍ଗରେ ତାରା ବାହିନୀପତି, ଯିଏ ବାଲେଶ୍ୱର ନିର୍ବାଚନର ପରିଚାଳନା ଦାୟିତ୍ୱରେ ଥିଲେ, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ସିନିୟରମାନେ, ଅର୍ଥାତ୍ ଯେଉଁମାନେ ସିନିୟର ରହିଛନ୍ତି ଦଳର, ସେମାନେ ଯେଉଁ ଯାଇଥିଲେ ନିର୍ବାଚନ ପ୍ରଚାରରେ ବାଲେଶ୍ୱରରେ, ସେମାନେ ଭଲ ଭଲ ହୋଟେଲରେ ରହିଲେ, ନିର୍ବାଚନ ପ୍ରଚାର ମଇଦାନକୁ ସଠିକ୍ ଢଙ୍ଗରେ ଓହ୍ଲାଇଲେ ନାହିଁ, ଯେଉଁଥିପାଇଁ ଆଜି ସେଠି ଦଳ ଅମାନତ ହରାଇଲା। ଏଥିରୁ ଆପଣ ଅନୁମାନ କରିପାରୁଥିବେ କେଉଁ ନା କେଉଁଠି ପରୋକ୍ଷରେ ସେ ସିଧାସଳଖ ପିସି ସଭାପତିଙ୍କ ଚୌକି ଆଡ଼କୁ ଇଙ୍ଗିତ କରୁଛନ୍ତି, ପିସି ସଭାପତିଙ୍କ ଆଡ଼କୁ ଇଙ୍ଗିତ କରୁଛନ୍ତି। ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା ଯାହା କହୁଛନ୍ତି ସେ, ଯେ ଦଳର କିଛି ନେତା ଭୋଟକୁ ବିକ୍ରି କରିଦେଇଛନ୍ତି, ଅର୍ଥାତ୍ ଭୋଟ ବିକ୍ରି କରିବା ପାଇଁ ଗୋଟିଏ ପ୍ରକାର ଚକ୍ରାନ୍ତ ଚାଲିଥିଲା, ଯେଉଁଥିପାଇଁ ଆଜି ଦଳ ସେଠି ପରାଜୟ ବରଣ କରିଛି। ଏକଥାରୁ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ, ଯେଉଁ କଥା ଗତକାଲିଠୁ ଚର୍ଚ୍ଚା ହେଉଥିଲା ଯେ କଂଗ୍ରେସ ଭୋଟ ବିଜେଡ଼ିକୁ ଡାଇଭର୍ଟ ହୋଇଯାଇଛି, ଏଇ ଗୋଟିଏ କଥା ହିଁ ତା'ର ବଡ଼ ପ୍ରମାଣ ଦେଉଛି ଯେ କଂଗ୍ରେସ ଭୋଟ କିଭଳି ଭାବରେ ବିଜେଡ଼ିକୁ ଯାଇଛି। ଏବଂ ନିଜେ ଦଳୀୟ ନେତା ମଧ୍ୟ ସ୍ୱୀକାର କରୁଛନ୍ତି, ଯେଉଁମାନେ ନିର୍ବାଚନ ପରିଚାଳନା ସେଠାରେ କରୁଥିଲେ ଏବଂ ଦୀର୍ଘଦିନ ଧରି ସେଠାରେ ରହିଥିଲେ, ସେମାନଙ୍କ କହିବା କଥା ଯେ ସିନିୟରମାନେ ସଠିକ୍ ଢଙ୍ଗରେ ପରିଚାଳନା କଲେ ନାହିଁ, ସଠିକ୍ ଢଙ୍ଗରେ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ନାହିଁ, ନିର୍ବାଚନ ପ୍ରଚାର କଲେ ନାହିଁ, ଯେଉଁଥିପାଇଁ ଆଜି ଅମାନତ ହେଲା। ଏବଂ ବଡ଼ କଥା ମୁଁ ପୁଣିଥରେ କହିବି, ତାଙ୍କ ଆଉ ଗୋଟିଏ କଥାକୁ ଯଦି ଆପଣ ପୁରା ପ୍ରସଙ୍ଗକୁ ଦେଖିବେ, ଯେଉଁ କଥା ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ବିଜେଡ଼ି ଭୋଟକୁ, ଅର୍ଥାତ୍ କଂଗ୍ରେସ ଭୋଟ ବିଜେଡ଼ିକୁ ଯାଇଛି, ଏବଂ ସେ କଥାକୁ ମଧ୍ୟ ସେ ପ୍ରମାଣ ଦେଲେ ଯେ କିଭଳି ଭାବରେ କିଛି ଲୋକ ଅନ୍ତର୍ଘାତୀ କାମ କଲେ ଏବଂ ବିଜେଡ଼ିର କିଛି ଲୋକଙ୍କ ସହିତ ରହିକରି ସେମାନେ ପଇସା କାରବାର ହେଲା, ଏବଂ ଏହାପରେ କଂଗ୍ରେସ ଭୋଟଗୁଡ଼ିକ ବିଜେଡ଼ିକୁ ଯାଇଛି, ଯଦିଓ ସେ କହିବା ପ୍ରତ୍ୟକ୍ଷ ଭାବରେ କଥା କହିନାହାନ୍ତି, କିନ୍ତୁ କେଉଁ ନା କେଉଁଠି ତାଙ୍କ ଇସାରା ଥିଲା ସିଧାସଳଖ ନିରଞ୍ଜନ ପଟ୍ଟନାୟକ ଆଡ଼କୁ। ଶାନ୍ତିଭୂଷଣ, ନିଶ୍ଚିତ ଭାବରେ ତାରା ବାହିନୀପତ୍ର ଦାୟିତ୍ୱରେ ଥିଲେ, ପ୍ରଚାର ଦାୟିତ୍ୱରେ ଥିଲେ ବାଲେଶ୍ୱରର, କିନ୍ତୁ ସିଏ କହୁଛନ୍ତି ଯେ ତାଙ୍କଠୁ ବଡ଼ ନେତା, ଅର୍ଥାତ୍ ଯେଉଁମାନେ ପିସିସିର ମଙ୍ଗୁଆଳ, ସେଇମାନେ ହିଁ ଏ କାମ କରିଛନ୍ତି ବୋଲି ତାଙ୍କର ଇଙ୍ଗିତ ତାରା ବାହିନୀପତିଙ୍କ। ତା ମାନେ ସୁର ରାଉତରାୟ ଯାହା କହୁଥିଲେ ସେଥିରେ ମୋହର ମାରିଲେ ତାରା ବାହିନୀପତି। ନିଶ୍ଚିତ ଭାବରେ ସୁର ରାଉତରାୟଙ୍କ ଅଭିଯୋଗକୁ ଆପଣ ଦେଖିବେ, ଯାହା ସେ ଅଭିଯୋଗ କରୁଛନ୍ତି ଦଳ ଭିତରେ ଅନ୍ତର୍ଘାତୀ କାମ ହୋଇଥିଲା, ଏହା ହେଉଛି ପ୍ରଥମ ଅଭିଯୋଗ। ଦଳ ଭିତରେ ଅନ୍ତର୍ଘାତୀ କାମ ହୋଇଥିବାରୁ ଦଳ ଆଜି ଦୁଇଟି ଜାଗାରେ ପରାଜୟ ବରଣ କରିଛି। ଯେଉଁ ପ୍ରସଙ୍ଗ ପୂର୍ବରୁ ଦଳ ଆତ୍ମସମୀକ୍ଷା କରିବାର ଥିଲା, ଯେଉଁଠି ଦଳ ସଚେତନ ହୋଇଯିବାର ଥିଲା, ସେ ଜାଗାରେ ଦଳ ସଚେତନ ହୋଇପାରିନି, ଦଳ ଆତ୍ମସମୀକ୍ଷା କରୁଛି କିନ୍ତୁ କାହା ଉପରେ ଆକ୍ସନ୍ ନିଆଯାଉନି, ଯେଉଁଥିପାଇଁ ଦଳୀୟ ନେତା ଏଭଳି ବିଶୃଙ୍ଖଳା କରୁଛନ୍ତି ଏବଂ ଅନ୍ତର୍ଘାତୀ କାମ କରୁଛନ୍ତି। ଯଦି ଆକ୍ସନ୍ ନିଆଯାଇଥାନ୍ତା ତାହେଲେ ଆଜି ଦଳୀୟ ନେତାମାନେ ଅନ୍ତର୍ଘାତୀ କାମ କରିନଥାନ୍ତେ, ଏହା ହେଉଛି ସୁର ରାଉତରାୟଙ୍କର ଅଭିଯୋଗ। ଏବଂ ତାରା ବାହିନୀପତି ସେଥିରେ ମୋହର ମାରୁଛନ୍ତି, ତାରା ବାହିନୀପତି କହୁଛନ୍ତି ଦଳର ସିନିୟରମାନେ, ଯେଉଁମାନେ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଯେଉଁମାନେ କର୍ତ୍ତବ୍ୟ ଥିଲା ଦଳ କିଭଳି ଭାବରେ ସେଠି ଭଲ କରିବ ଏବଂ ଦଳ କିଭଳି ଭାବରେ ବିଜୟ ହାସଲ କରିବ, ସେ ଦିଗରେ ସେମାନେ କାମ କରିଥାନ୍ତେ, କିନ୍ତୁ ସେମାନେ ଯାଇକରି ଭଲ ଭଲ ହୋଟେଲରେ ରହିଲେ ଏବଂ ନିର୍ବାଚନ ପ୍ରଚାର ମଇଦାନକୁ ସଠିକ୍ ଢଙ୍ଗରେ ଓହ୍ଲାଇଲେ ନାହିଁ, ନିର୍ବାଚନ ପ୍ରଚାର ସଠିକ୍ ଢଙ୍ଗରେ କଲେ ନାହିଁ, ଯେଉଁଥିପାଇଁ ଆଜି ଦଳ ଅମାନତ ହରାଇବାକୁ ପଡ଼ିଲା ବାଲେଶ୍ୱର। ଏବଂ ତାଠୁ ବଡ଼ କଥା ହେଉଛି, ଯେଉଁ ପୁଣିଥରେ କହିବି ଯେ ବିଜେଡ଼ିକୁ କଂଗ୍ରେସ ଭୋଟ ଯାଇଛି ବୋଲି ଯେଉଁ ଅଭିଯୋଗ ହେଉଥିଲା ସେଥିରେ ମଧ୍ୟ ସେ ଗୋଟେ ପ୍ରକାର ମୋହର ମାରୁଛନ୍ତି, ଯଦିଓ ପ୍ରତ୍ୟକ୍ଷ ଭାବେ ଏ କଥା କହିନାହାନ୍ତି, ପରୋକ୍ଷ ଭାବରେ କହୁଛନ୍ତି ଯେ କଂଗ୍ରେସର କିଛି ଲୋକ ଅନ୍ତର୍ଘାତୀ କାମ କରିଛନ୍ତି ଏବଂ ଭୋଟ କିଭଳି ଭାବରେ ବିଜେଡ଼ିକୁ ଯିବ ସେ ଦିଗରେ ସେମାନେ କାମ କରିଛନ୍ତି। ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ରାଜ୍ୟ କଂଗ୍ରେସର କିଛି ନେତା ସିଧାସଳଖ ବିଜେଡ଼ି ଲୋକଙ୍କ ନେତାଙ୍କ ସହ ସମ୍ପୃକ୍ତ ଥିଲେ, ଯେଉଁଥିପାଇଁ ଆଜି କଂଗ୍ରେସ ଭୋଟଗୁଡ଼ିକ ସିଧାସଳଖ ବିଜେଡ଼ିକୁ ଯାଇଛି। ଏବଂ ଆଉ ଗୋଟିଏ କଥା ଆପଣ ସାଙ୍ଘାତିକ ଅଭିଯୋଗ ତାରା ବାହିନୀପତି କରୁଛନ୍ତି, ଯାହା ଯେତିକି କଥା କହିଛନ୍ତି ସୁର ରାଉତରାୟ ତାଠୁ ପାଦେ ଆଗକୁ ଯାଇଛନ୍ତି। ତାରା ବାହିନୀପତି କହିବା କଥା ଯେ କଂଗ୍ରେସର ଭୋଟ ବିକ୍ରି ହୋଇଛି, କିନ୍ତୁ ସୁର ରାଉତରାୟ କହୁଛନ୍ତି ଯେ କଂଗ୍ରେସର ଆତ୍ମଘାତୀ କାମ ହୋଇଛି। ତା ମାନେ ସମାନ କଥା, ଆତ୍ମଘାତୀ କାମ ଯିଏ କରିଛି ସେ ଭୋଟ ବିକ୍ରି କରିଛି, ଏକଥା ବୁଝିବାକୁ ପଡ଼ିବ। କିନ୍ତୁ ଇଙ୍ଗିତ, ଦୁଇ ଜଣଙ୍କର ଇଙ୍ଗିତ କାହା ଆଡ଼କୁ, ପିସିସିର କେଉଁ ମଙ୍ଗୁଆଳ ବା କିଏ ବଡ଼ ନେତା ଯେଉଁମାନେ ଏ କାମ କରିଛନ୍ତି, ସେ ନେଇ କିଛି ଇଙ୍ଗିତ ଦେଉଛନ୍ତି କି ତାରା ବାହିନୀପତି କିମ୍ବା ସୁର ରାଉତରାୟ? ଦେଖନ୍ତୁ, ଯେତେବେଳେ ପ୍ରଥମ କରି ଅଭିଯୋଗ ରଖିଲେ ସୁର ରାଉତରାୟ, ଯେତେବେଳେ ଅଭିଯୋଗ ରଖିଲେ ସେ କହିବା କଥା ଅନ୍ତର୍ଘାତୀ କାମ ହୋଇଛି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଲୋକ ନାଁ ନେଲେ ନାହିଁ, କୌଣସି ନିର୍ଦ୍ଦିଷ୍ଟ ନେତାଙ୍କ ନାଁ ନେଲେ ନାହିଁ, ପ୍ରକୃତରେ ଅନ୍ତର୍ଘାତୀ କାମ କିଏ କଲା ସେ ବିଷୟରେ ସେ କହିଲେ ନାହିଁ। ଏବଂ ତାରା ବାହିନୀପତି ଯେତେବେଳେ ଆଉ ପାଦେ ଆଗକୁ ଆଗେଇଲେ ଏବଂ ସେ କହିଲେ ବିଜେଡ଼ିର ଯେଉଁ କଂଗ୍ରେସର ଭୋଟ ବିକ୍ରି ହୋଇଛି, କଂଗ୍ରେସର ଭୋଟ ବିକ୍ରି କରିବା ପାଇଁ କିଛି ନେତା ଲାଗିଥିଲେ, ଏବଂ ଏକଥାକୁ ଯେତେବେଳେ ଆଉ ପାଦେ ଆଗକୁ ଗଲେ ସେତେବେଳେ ମଧ୍ୟ ସେ କାହା ନାଁ ନେଇନାହାନ୍ତି, କିନ୍ତୁ ପରୋକ୍ଷରେ ଯଦି ଦେଖିବେ ତାଙ୍କ ବୟାନକୁ, ତାଙ୍କ ବିବୃତ୍ତି ଦେଖିବେ, ଏଥିରୁ ଗୋଟେ ପ୍ରକାର
ଆଭାସ ମିଳୁଛି କେଉଁ ନା କେଉଁଠି ତାରା ବାହିନୀପତିଙ୍କର ଯେଉଁ ଆଟାକ୍ ରହିଛି ଏହା ସିଧାସଳଖ ପିସିସି ସଭାପତିଙ୍କ ଆଡ଼କୁ ରହିଛି। ପିସିସି ସଭାପତି ଅର୍ଥାତ୍ ଦଳର ଯେଉଁମାନେ ସିନିୟର, ଯେଉଁମାନେ ପିସିସିର ମଙ୍ଗୁଆଳ ସବୁଠୁ ସିନିୟର ହେଉଛନ୍ତି ପିସିସି ସଭାପତି, ଅର୍ଥାତ୍ ସେ ଦଳର ପରିଚାଳନା କ୍ଷେତ୍ରରେ ତାଙ୍କୁ ଏଠି ରାଜ୍ୟ ଗୁରୁ ଦାୟିତ୍ୱ ଦେଇଛି ଏବଂ ତାଙ୍କର କର୍ତ୍ତବ୍ୟ ଥିଲା ସେ ନିର୍ବାଚନ ପ୍ରଚାର ମଇଦାନକୁ ସଠିକ୍ ଢଙ୍ଗରେ ଓହ୍ଲାଇବେ ଏବଂ ନିର୍ବାଚନ ପ୍ରଚାର ସଠିକ୍ ଢଙ୍ଗରେ କରିବେ। ଏବଂ ଏଇ ଯେଉଁ ଇସାରା ଗୋଟେ ପ୍ରକାର କହୁଛି ଯେ ପିସିସି ସଭାପତିଙ୍କ ଆଡ଼କୁ ହିଁ ଅଙ୍ଗୁଳି ନିର୍ଦ୍ଦେଶ ଉଠୁଛି, ପିସିସି ସଭାପତି ଯେହେତୁ ସଠିକ୍ ଢଙ୍ଗରେ ନିର୍ବାଚନ ପରିଚାଳନା କଲେ ନାହିଁ, ନିର୍ବାଚନ ମଇଦାନକୁ ଓହ୍ଲାଇଲେ ନାହିଁ, ସେଥିପାଇଁ ଦଳ ବାଲେଶ୍ୱରରେ ଅମାନତ ହରାଇଲା। ଏବଂ ସୁର ରାଉତରାୟଙ୍କ କଥା ଦେଖିବେ, ସୁର ରାଉତରାୟ କହୁଛନ୍ତି ପିସିସି ସଭାପତିଙ୍କୁ ଯେହେତୁ ହଟାଇବା ପାଇଁ କିଛି ଲୋକ ଲାଗିଛନ୍ତି ସେଥିପାଇଁ ସେମାନେ ସଠିକ୍ ଢଙ୍ଗରେ ପ୍ରଚାର କଲେ ନାହିଁ, ଉଭୟ ପକ୍ଷକୁ ଦୋଷ ଦେଉଛନ୍ତି। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି ଯେ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ଆଉଥରେ ଶୁଣିବା ପାଇଁ ଚାହୁଁଛି ତାରା ବାହିନୀପତିଙ୍କର ବୟାନ କ'ଣ ଅଛି, ସୁର ରାଉତରାୟଙ୍କର ବୟାନ କ'ଣ ଅଛି, ମୁଁ ଆଉଥରେ ଶୁଣେଇ ଦିଏ, ତାପରେ ପୁଣି ଆପଣଙ୍କ ପାଖକୁ ଆସିବି। ନିଶ୍ଚିତ ଭାବରେ ଯେଉଁ ସାଂଘାତିକ ବୟାନ ଆସିଛି କଂଗ୍ରେସର ଦୁଇ ବିଧାୟକଙ୍କର, ଜଣେ କହୁଛନ୍ତି ଯେ ଭୋଟ ବିକ୍ରି ହୋଇଛି, ଆଉ ଜଣେ କହୁଛନ୍ତି ଯେ ଆତ୍ମଘାତୀ କାମ ହୋଇଛି। ଆଉଥରେ ଶୁଣନ୍ତୁ ସୁର ରାଉତରାୟ କ'ଣ କହିଛନ୍ତି ଏବଂ ତାରା ପ୍ରସାଦ ବାହିନୀପତି କ'ଣ କହିଛନ୍ତି। 3000 ମୁଁ ଆଗରୁ କହିଛି, ଇଏ ଦେଇଛନ୍ତି ଭୋଟର ଭୋଟ 5000 ବିଜେଡ଼ି, ଆଉ ସେଠି ଆମେ 100-200 କ'ଣ କାମ ଦେବ? ନାଇଁ କିଛି ନାହିଁ, ପଇସା ନାହିଁ, ମ୍ୟାନେଜ୍ କ'ଣ ହବ? କଂଗ୍ରେସର ହାରିବାର କାରଣ ହେଉଛି କଂଗ୍ରେସ ଲୋକ, ଆମେ ଚେଷ୍ଟା କରୁଛୁ କେମିତି କଂଗ୍ରେସ ହାରିବ, ଯେ ପିସିସି ସଭାପତି ସେ ବଦଳିବ। ତିର୍ତ୍ତୋଲରେ ଯଦି ଆମେ ସମସ୍ତ ସମୟ ଦେଇଥାନ୍ତେ, ଏତେ ଭୋଟ ବଢ଼ିଲା, ବଢ଼ିଆ କ୍ୟାଣ୍ଡିଡେଟ୍, ପଇସା ଖାଲି ଗାଡ଼ି ତଳେ ଆମେ ଜିତିଥାନ୍ତୁ, 5000 ଲେଖା ଦେଲେ ଗୋଟେ ଜୁଏଲ୍ କ୍ୟାଣ୍ଡିଡେଟ୍, ସଫ୍ଟୱେର୍ ଇଞ୍ଜିନିୟର, ସେ ଇଣ୍ଡିଆରେ ହେଇଥିଲା 11, ଫରେନ୍ରେ କାମ କରି ଦୁନିଆ ନାଁ କରିଛି। ହଁ ତ ବାଲେଶ୍ୱରରେ ଆମେ ଅମାନତ ହରେଇବାର କାରଣ ହେଉଛି ପଇସା ନାହିଁ, ପଥର ନାହିଁ, ଯିଏ ଆମର ୱାର୍କ ଭୋଟ ମିଳିଛି, ଲାଗୁଛି କଂଗ୍ରେସ କର୍ମୀ ହିଁ କଂଗ୍ରେସକୁ ଭୋଟ ଦେଇନାହାନ୍ତି। କଂଗ୍ରେସ କର୍ମୀ ସେଠି ଭୋଟ ଦେଇନାହାନ୍ତି, ଯେଉଁମାନେ ଯାଇଥାନ୍ତି ପ୍ରଚାର କରିବାକୁ ସେ କୁଆଡ଼େ ଗଲେ ଯେ ମୁଁ ଶୁଣିବାକୁ ପାଇଲି, କେଉଁ ଗାଁକୁ ଯାଇନାହାନ୍ତି, କେଉଁ ହୋଟେଲରେ ଶୋଇଥିବେ, 3 ବେଳକୁ ଉଠିବେ, ନାଇଁ ନାଇଁ, ଦଳ ଲୋକ ସେଠି କାମ କଲେନି, ଉପର ଉପରେ କଲେ, ଏବଂ ମେନ୍ ସେଠି ଡ୍ୟାମେଜ୍ କଲା ମନି, ମନି ଯୋଗେଇ ପାରିଲେନି। ଯେଉଁଠି ଗୋଟେ ଭୋଟର ଦାମ 5000 ବିଜେଡ଼ି ଦେଉଛି, 3000-4000 ବିଜେପି ଦେଉଛି, ସେଠି 100-150 କ'ଣ କି ଭୋଟ ଦେବେ ବାଲେଶ୍ୱରବାସୀ? ବାଲେଶ୍ୱର ଥିଲା ଯେତେବେଳେ ଥିଲା ଯୁଦ୍ଧ ଫ୍ରିଡମ୍ ଫାଇଟର ପାଇଁ, ଏଇନା ପୁରା କିଣା ବିକା। ନିଶ୍ଚିତ ଭାବରେ ହାରିଛି, ତା କଂଗ୍ରେସ ହାର ସଂଖ୍ୟା କମିଛି, ତାକୁ ଆମେ ତର୍ଜମା କରିବୁ। ମୁଁ ଗତକାଲି ଆମ ଯେଉଁ ଓଡ଼ିଶା ଇନଚାର୍ଜ ତାଙ୍କ ସହିତ ବି ଆଲୋଚନା କରିଥିଲେ, ସେ ବି ଫୋନ୍ କରିଥିଲେ, ଆମେ ତାକୁ ସମୀକ୍ଷା କରିବୁ। ଗଲା ନିର୍ବାଚନରେ ଆମେ ଯେଉଁ ହାରିଲୁ, ଆମେ ସମୀକ୍ଷା କରିନୁ, ଯାହାଦ୍ୱାରା କି ଆମର ଭୁଲଟା କେଉଁଠି ରହୁଛି, ଆମର କ'ଣଠେ କେଉଁଠି ଅଟକି ଯାଉଛି, ଆମ ମ୍ୟାଜିକ୍ କାହିଁକି ହେଇପାରୁନି, ତାକୁ ଆମେ ଅନୁଧ୍ୟାନ କରିବା ଆବଶ୍ୟକତା ଥିଲା, ବର୍ତ୍ତମାନ ଅନୁଧ୍ୟାନ କରିବୁ। ପ୍ରାର୍ଥୀ ଆମର ପ୍ରାର୍ଥୀ ସମ 3 ଯାକ ପ୍ରାର୍ଥୀରେ ନମ୍ବର ୱାନ୍ ପ୍ରାର୍ଥୀନି, ଏବଂ ଆମ ପ୍ରାର୍ଥୀନି ଆମର ରାଲି ସମସ୍ତଙ୍କଠୁ ଭଲ ହୁଏ, ଆମର ମିଟିଂ ସମସ୍ତଙ୍କଠୁ ଭଲ ହୁଏ, କିନ୍ତୁ ଆମର ଯେଉଁ ହିସାବରେ ପଇସା ଖର୍ଚ୍ଚ କରିବାର କଥା, ବିଜେପି ବିଜେଡ଼ି ଯେଉଁ ହିସାବରେ ପଇସା ଖର୍ଚ୍ଚ କରିଛନ୍ତି, ଆମେ କିଛି ନୁହଁ, ଆମର ବାସ୍ତବିକ କ୍ଷେତ୍ରରେ ଆମକୁ ଦଳ ମାତ୍ର 20,00,000 ଦେଇଥିଲା, ଆମେ ସେଇ ହିସାବରେ ଆମେ ଖର୍ଚ୍ଚ କରିଛୁ। ତ ପ୍ରତ୍ୟେକ ଜାଗାରେ ଆମର ଯେଉଁ କ୍ୟାମ୍ପେନ୍ କରିବା ପାଇଁ ଯାଇଥିଲେ, ଗଲେ ହୋଟେଲରେ ରହିଲେ, ଗୋଟେ ଦିନ ମିଟିଂ ଆଟେଣ୍ଡ କରିଦେଲେ, ପଳେଇ ଆସିଲେ, ବିଜୁ ଜନତା ଦଳ ସେରେ ପଡ଼ିକିରି ରହିଲେ, ଗୋଟେ ଗୋଟେ ପଞ୍ଚାୟତରେ 4 MLA, ଗୋଟେ ମନ୍ତ୍ରୀ, ଏଇ ହିସାବରେ ପଡ଼ିକିରି ରହିଲେ, ଯାହାଦ୍ୱାରା କି ସେମାନେ ବିଜୟ ହେଲେ। ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ, ତାରା ପ୍ରସାଦ ବାହିନୀପତି କହୁଛନ୍ତି ଯେ ଯେଉଁ ନେତାମାନେ କଂଗ୍ରେସ ପାଇଁ ପ୍ରଚାର କରିବା ପାଇଁ ଯାଇଥିଲେ ସେମାନେ ମଧ୍ୟ ହୋଟେଲରେ ରହିଲେ, କିନ୍ତୁ ବିଜୁ ଜନତା ଦଳ ପଡ଼ିକି ରହିଲା, ଡେରା ପକାଇଲା, ପଞ୍ଚାୟତକୁ ଜଗିଲେ ସେଠି MLA। ବଡ଼ କଥା ହେଉଛି ସେ କହୁଛନ୍ତି ଯେ ତର୍ଜମା ହେବ, କିନ୍ତୁ ସୁର ରାଉତରାୟଙ୍କର ଯେଉଁ ସାଂଘାତିକ ଅଭିଯୋଗ ଆତ୍ମଘାତୀ କାମ ହୋଇଛି ଏବଂ ଆତ୍ମଘାତୀ କାମ କାହା କିଏ କରିଛି ତାହା ଯଦିଓ ଖୁଲାସା ହେଉନାହିଁ, କିନ୍ତୁ କଂଗ୍ରେସର ଭୋଟ ବାଲେଶ୍ୱରରେ ଗତଥର ଅପେକ୍ଷା
ପାଖାପାଖି 9% କମିଛି। ଗତଥର 12.94% ଥିଲା, ଏଥରକ 3.5% ହୋଇଛି। ଏବଂ ଏଇ ଯେଉଁ ଭୋଟ କମିଛି ବାଲେଶ୍ୱରରେ, କଂଗ୍ରେସର ଯେ କ୍ୟାଣ୍ଡିଡେଟ୍ ପୂର୍ବରୁ ଥିଲେ 19,000 ଭୋଟ ପାଇଥିଲେ, ଏଥରକ କ୍ୟାଣ୍ଡିଡେଟ୍ 4,700 ଭୋଟ ପାଇଛନ୍ତି, ଅର୍ଥାତ 5,000 ଛୁଇଁ ନାହିଁ। କାହିଁକି କଂଗ୍ରେସର ଭୋଟ କମିଲା ତାକୁ ନେଇ ତର୍ଜମା ହେବ ବୋଲି କହୁଛନ୍ତି ତାରାପ୍ରସାଦ ବାହିନୀପତି। ଦିବ୍ୟଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚେଷ୍ଟା କରିବା। ଦିବ୍ୟ, ଆପଣ ଶୁଣୁଥିଲେ ତାରା ବାହିନୀପତିଙ୍କ କଥା ଶୁଣୁଥିଲେ, ତାରା ବାହିନୀପତିଙ୍କ ପାଖରେ ମଧ୍ୟ ଆପଣ ଅଛନ୍ତି ବୋଧ ହୁଏ। ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ କଥା ସୁର ରାଉତରାୟ କହୁଛନ୍ତି ଯେ ପଇସା ତ ଗୋଟେ ଫ୍ୟାକ୍ଟର କହୁଛନ୍ତି ଯେ କଂଗ୍ରେସ ଦଳ ପଇସା ଖର୍ଚ୍ଚ କରିପାରିଲା ନାହିଁ, କିନ୍ତୁ ଆତ୍ମଘାତୀ କାମ କଥା ସେ କହୁଛନ୍ତି, ସେ ଆତ୍ମଘାତୀ କାମର ଇସାରା ସେ କାହାକୁ କରୁଛନ୍ତି? ଦେଖନ୍ତୁ, ନିଶ୍ଚିତ ଭାବରେ ଆତ୍ମଘାତୀ କାମ କିଏ କଲା ତାର ମଧ୍ୟ ସେ ଉତ୍ତର ଦେଉନାହାନ୍ତି, ତାରାବାହିନୀପତି ମଧ୍ୟ ତାର ଉତ୍ତର ଦେଉନାହାନ୍ତି, କିନ୍ତୁ ତାଙ୍କ ଇସାରାକୁ ଆପଣ ଦେଖିବେ, ତାଙ୍କ ଇସାରା ସିଧାସଳଖ ପୁଣି ଥରେ କହିବି PCCର ଯେଉଁମାନେ ମଙ୍ଗୁଆଳ ରହୁଛନ୍ତି ଏବଂ ବିଶେଷ କରି PCCର ସଭାପତି ନିରଞ୍ଜନ ପଟ୍ଟନାୟକ ଆଡ଼କୁ ହିଁ ଯାଉଛି ପୁରା ପ୍ରସଙ୍ଗ ଦେଖିବେ। ତାଙ୍କ କହିବା କଥା ସିନିୟରମାନେ ଯେଉଁମାନେ ଯାଇଛନ୍ତି ସେମାने ନିର୍ବାଚନ ପରିଚାଳନା ସଠିକ୍ ଢଙ୍ଗରେ କଲେ ନାହିଁ। ଏଠି ସିନିୟର କିଏ ରହୁଛନ୍ତି? PCCର ମଙ୍ଗୁଆଳ ଅର୍ଥାତ୍ PCCର ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତା ସହିତ ଆଉ ଯେଉଁମାନେ ରହିଛନ୍ତି PCCର ଅନ୍ୟତମ କାର୍ଯ୍ୟକର୍ତ୍ତାମାନେ। କିନ୍ତୁ ଆପଣ ଦେଖିବେ ବାଲେଶ୍ୱର ସଦର ନିର୍ବାଚନ କଥା ଦେଖିବେ, PCC ସଭାପତିଙ୍କ ପୁଅଙ୍କ କଥା ମୂଳରୁ ହିଁ ଚର୍ଚ୍ଚା ହେଉଥିଲା। PCC ସଭାପତିଙ୍କ ପୁଅ ଏଠି ନିର୍ବାଚନ ପରିଚାଳନା ଦାୟିତ୍ୱ ନେଇଥିଲେ ବୋଲି ଚର୍ଚ୍ଚା ଆଲୋଚନା ହେଉଥିଲା। PCC ସଭାପତି ପୁଅ ମଧ୍ୟ ସେଠାରେ ସାଂସଦ ପ୍ରାର୍ଥୀ ରହିଛନ୍ତି ଏବଂ ତା ସହିତ ଆପଣ ଦେଖିବେ PCC ସଭାପତି ମଧ୍ୟ ନିଜେ ବାଲେଶ୍ୱର ଦାୟିତ୍ୱ ବୁଝିବା କଥା ମଧ୍ୟ କହିଥିଲେ। PCC ସଭାପତି ନିଜେ ମଧ୍ୟ ପ୍ରଚାର ମୈଦାନକୁ ଓହ୍ଲାଇଥିଲେ ଏବଂ ଯେଉଁ ଢଙ୍ଗରେ ପ୍ରଚାର ମୈଦାନରେ ଓହ୍ଲାଇବା କଥା, ଯେଉଁ ଢଙ୍ଗରେ ପ୍ରଚାର କରିବା କଥା ସେ ଢଙ୍ଗରେ କରାଗଲା ନାହିଁ ବୋଲି ନିଜେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ତାରା ବାହିନୀପତି ଅଭିଯୋଗ ଆଣିଛନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ସିଧାସଳଖ ଇସାରା କରୁଛନ୍ତି ନିରଞ୍ଜନ ପଟ୍ଟନାୟକ ଆଡ଼କୁ। ଅନ୍ୟପଟେ ଯଦି ସୁରେଶ ରାଉତରାୟଙ୍କ ଅଭିଯୋଗକୁ ଦେଖିବେ, ସୁରେଶ ରାଉତରାୟ କହୁଛନ୍ତି ଯେଉଁ ଲୋକମାନେ ଲାଗିଥିଲେ ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ଅର୍ଥାତ PCC ସଭାପତିଙ୍କୁ ହଟାଇବା ପାଇଁ, ସେମାନେ ସଠିକ୍ ଢଙ୍ଗରେ ପରିଚାଳନା କଲେ ନାହିଁ, ସେମାନେ ସଠିକ୍ ଢଙ୍ଗରେ ନିର୍ବାଚନ ପ୍ରଚାର କଲେ ନାହିଁ, ଅର୍ଥାତ୍ ଉଭୟ ପକ୍ଷଙ୍କୁ ଦୋଷାରୋପ କରୁଛନ୍ତି। ବୟାନ ନେବା ପାଇଁ ଯେଉଁ ଦୁଇ ବରିଷ୍ଠ କଂଗ୍ରେସର ବିଧାୟକ ଏମାନେ ଅଭିଯୋଗ କରୁଛନ୍ତି ଯେ ଆତ୍ମଘାତୀ କାମ ହୋଇଛି, ଭୋଟ ବିକ୍ରି ହୋଇଛି, ଯେମିତି ପ୍ରଚାର କରାଯିବା କଥା ସେମିତି ପ୍ରଚାର କରିନାହାନ୍ତି, ଅର୍ଥାତ୍ ନେତା ମୈଦାନକୁ ଓହ୍ଲାଇ ନାହାନ୍ତି, ଯେଉଁଥିପାଇଁ କଂଗ୍ରେସ ହାରିଲା। ଆପଣ ଚେଷ୍ଟା କରନ୍ତୁ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ବୟାନ ନେବା ପାଇଁ, କିନ୍ତୁ ବଡ଼ କଥା ହେଉଛି ଆ ଭିତରେ, ଧନ୍ୟବାଦ ଦିବ୍ୟ, କିନ୍ତୁ ବଡ଼ କଥା ହେଉଛି ଆ ଭିତରେ ଯେ ଗୋଟିଏ କଥା ସ୍ପଷ୍ଟ, କଂଗ୍ରେସର ଭୋଟ ପରସେଣ୍ଟେଜ୍ କମିଛି, ସେଥିପାଇଁ କଂଗ୍ରେସ ହିଁ ଦାୟୀ, ଏକଥା କଂଗ୍ରେସର ବିଧାୟକ ସୁର ରାଉତରାୟ କହୁଛନ୍ତି, ତାରା ବାହିନୀପତି ମଧ୍ୟ କହୁଛନ୍ତି। ପ୍ରକାଶ ମହାନ୍ତି ବାଲେଶ୍ୱର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁ ଅଭିଯୋଗ କଂଗ୍ରେସର ବିଧାୟକମାନେ ବର୍ତ୍ତମାନ କରୁଛନ୍ତି, ତାରା ବାହିନୀପତିଙ୍କ କଥା କୁହନ୍ତୁ କିମ୍ବା ସୁର ରାଉତରାୟଙ୍କ କଥା କୁହନ୍ତୁ, ତାରା ବାହିନୀପତି ତ ଦାୟିତ୍ୱରେ ଥିଲେ ସେଠି ପ୍ରଚାରରେ, ତାରା ବାହିନୀପତି ମଧ୍ୟ କହୁଛନ୍ତି ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେମାନେ ଗ୍ରାଉଣ୍ଡକୁ ଗଲେ ନାହିଁ, ପ୍ରଚାର ମୈଦାନକୁ ଓହ୍ଲାଇଲେ ନାହିଁ। ଆପଣ ତ ପୁରା କଭର କରୁଥିଲେ କଂଗ୍ରେସର ଯେତେ ନେତା ପ୍ରଚାର କରିବା ପାଇଁ ଯାଇଥିଲେ, ସତରେ କ'ଣ ସେମାନେ ହୋଟେଲରେ ଶୋଇଥିଲେ? ସତରେ କ'ଣ ସେମାନେ ପ୍ରଚାର ମୈଦାନକୁ ଓହ୍ଲାଇ ନଥିଲେ? ପ୍ରକାଶ, ଯଦି ଆପଣ ଶୁଣିପାରୁଛନ୍ତି, ନିଶ୍ଚିତ ଭାବରେ ଯେଉଁ ଅଭିଯୋଗ କଂଗ୍ରେସର ବିଧାୟକମାନେ କରୁଛନ୍ତି, ଗୋଟିଏ କଥା ସ୍ପଷ୍ଟ ଯେ ସେମାନଙ୍କର ଇଙ୍ଗିତ ରହୁଛି ଯେ PCCର ବରିଷ୍ଠ ନେତା ଯେଉଁମାନେ ଅଛନ୍ତି ସେମାନେ ପୁରା ଦମରେ ପ୍ରଚାର କରିନାହାନ୍ତି। ତାରା ବାହିନୀପତି କହୁଛନ୍ତି ଯେ ନେତାମାନେ ଯେଉଁମାନେ ଗଲେ ସେମାନେ ହୋଟେଲରେ ରହିଲେ, ସୁର ରାଉତରାୟ ମଧ୍ୟ ସେ କଥା କହୁଛନ୍ତି, କିଏ 11 କିଏ 3 ପର୍ଯ୍ୟନ୍ତ ହୋଟେଲରେ ରହିଲେ, ପ୍ରଚାର ମୈଦାନକୁ ଗଲେ ନାହିଁ। ଏବଂ ଆଉ ଗୋଟେ କଥା ସେ କହୁଛନ୍ତି ଯେ ଟଙ୍କା କାରବାର କଥା ମଧ୍ୟ କହୁଛନ୍ତି, ବିଜେପି ଗୋଟିଏ ପଟରେ 3,000 ଏବଂ ବିଜେଡ଼ି 5,000 ପର୍ଯ୍ୟନ୍ତ ଖର୍ଚ୍ଚ କଲା ବିଜେଡ଼ି, କିନ୍ତୁ କଂଗ୍ରେସ ପାଖରେ ମାତ୍ର 100-200। ତାରା ବାହିନୀପତି ମଧ୍ୟ କହୁଛନ୍ତି ଯେ କ୍ୟାଣ୍ଡିଡେଟ୍କୁ ମାତ୍ର 2,00,000 ମିଳିଥିଲା। ତ ଟଙ୍କା ଗୋଟେ ଫ୍ୟାକ୍ଟର, ଏବଂ ଦ୍ୱିତୀୟ ଫ୍ୟାକ୍ଟର ହେଉଛି ଯେ କଂଗ୍ରେସ ଯେମିତି ପ୍ରଚାର କରିବା କଥା ସେମିତି ପ୍ରଚାର କଲା ନାହିଁ। ପ୍ରକାଶ, ଯଦି ଆପଣ ଶୁଣୁଥିବେ ଦୁଇ ଜଣ ବିଧାୟକଙ୍କର ସାଙ୍ଘାତିକ ଅଭିଯୋଗ, ଆପଣ ତ ପୁରା କଭରେଜ କରୁଥିଲେ ଇଲେକ୍ସନ ପ୍ରଚାରର, କଂଗ୍ରେସର ନେତାମାନେ ଯେଉଁମାନେ ଭୁବନେଶ୍ୱର ଯାଉଥିଲେ ସେମାନଙ୍କ କେବଳ ହୋଟେଲରେ ରହୁଥିଲେ, ମାନେ ପୁରା ଗ୍ରାଉଣ୍ଡକୁ ଯାଉନଥିଲେ, ଯାହା ଅଭିଯୋଗ କରୁଛନ୍ତି ସୁର ରାଉତରାୟ ଏବଂ ତାରା ବାହିନୀପତି, ଏଥିରେ କେତେ ସତ୍ୟତା ଅଛି? ଦେଖନ୍ତୁ ଶାନ୍ତିଭୂଷଣ, ଏ କଥା ବହୁତ ଦିନ ଆଗରୁ ଆସିବାର ଥିଲା ସାମ୍ନାକୁ, କାହିଁକିନା ଯେତେବେଳେ ଏଠି ଯେତେବେଳେ ବିଜେପି ବିଜେଡ଼ି ଏବଂ କଂଗ୍ରେସର ପ୍ରାର୍ଥୀ ଯେତେବେଳେ ଦିଆଗଲା ସେତେବେଳେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଏଠିକାର ଯେ ପ୍ରାର୍ଥୀ ହୋଇଛନ୍ତି ମମତା କୁଣ୍ଡୁ, ପ୍ରାର୍ଥୀ ଚୟନ ଠିକ୍ସେ ହୋଇନାହିଁ। ତା ପରବର୍ତ୍ତୀ ସମୟରେ ଏଠି ଶୁଣାଗଲା ଯେ କି ବିଜେଡ଼ି ସହ ଗୋଟେ ସମଝୋତା କରିଛି କଂଗ୍ରେସ, ଏବଂ କେବଳ ଯେଉଁ ଜାତୀୟ ଦଳ ହିସାବରେ ଏକ ପ୍ରାର୍ଥୀ ସେ ଠିଆ କରିବା ପାଇଁ ଚାହୁଁଛି, କାଳେ କଂଗ୍ରେସ ଏଠାରୁ ନିଶ୍ଚିନ୍ନ ହୋଇଯିବ। ତ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ କାଲି ଦେଖିବେ ଗତକାଲି
ଗତକାଲି ଯେତେବେଳେ ଫଳାଫଳ ଆସିଲା ତିନି ଦଳର, ଲୋକ ଭାବୁଥିଲେ ବାଲେଶ୍ୱର ଜିଲ୍ଲାରେ ଯେଉଁ ତିନି ଜଣ ପ୍ରାର୍ଥୀ ଅଛନ୍ତି ଏଠାରେ ତ୍ରିମୁଖୀ ଲଢ଼େଇ ହେବ, ବିଶେଷ କରି ବିଜେପି, ବିଜେଡ଼ି ଓ କଂଗ୍ରେସ ମଧ୍ୟରେ। କିନ୍ତୁ ଗତକାଲି ଦେଖିବା ତା ପୂର୍ବଦିନ ଯେତେବେଳେ ଆମେ ଯେ ଅଛନ୍ତି ଯେ ପ୍ରାର୍ଥୀ ଥିଲେ ମମତା କୁଣ୍ଡୁ, ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ତା ପୂର୍ବ ଦିନରୁ ସେ ପରାଜୟ ବରଣକୁ ସ୍ୱୀକାର କରିଥିଲେ ଏବଂ କହିଥିଲେ ମୁଁ ଏଠାରେ ହାରୁଛି, ଏଠାରେ ବିଜେପି ବିଜେଡ଼ି ଏକ ନମ୍ବର ହେବ, ବିଜେପି ଦୁଇ ନମ୍ବର ଏବଂ ମୋର ସ୍ଥାନ ତିନି ନମ୍ବର ହେବ। ତ ଏ କଥାରେ ଗୋଟେ ପ୍ରକାର ଯେତେବେଳେ ସୁର ରାଉତରାୟ ଏବଂ ତାରା ପ୍ରସାଦ ବାହିନୀପତି ଯେଉଁ କଥା କହିଛନ୍ତି, ଏ କଥା ଏଠି ପୁରା ସ୍ପଷ୍ଟ ହେଇଯାଉଛି କି କେଉଁଠି ନା କେଉଁଠି ଯେଉଁଭଳି ଭାବେ କଂଗ୍ରେସ ଚାହୁଁଥିଲା କି ଏଠାରେ କଂଗ୍ରେସ ହାରୁ, ଏବଂ ସୁର ରାଉତରାୟଙ୍କ କଥା ଯେଉଁଭଳିଆ କୁହାଯାଉଛି ଯେ ଅନ୍ତର୍ଘାତୀ କାମ କରିବ ଦଳରେ ତାର ପ୍ରମୋସନ ବଢ଼ିବ, କେଉଁଠି ନା କେଉଁଠି ଏକୁ ନେଇକି ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠିଥିଲା ଯେ କି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପୁଅ ଯେତେବେଳେ ପ୍ରଶ୍ନ ଉଠିଥିଲା ଯେ ଏ ଦଳରେ ଚାହୁଁନାହାନ୍ତି ଯେ କି କଂଗ୍ରେସ ହଉ, ଏ କଥା ପୁରା ଗୋଟେ ପ୍ରକାର ସ୍ପଷ୍ଟ ହେଇଛି ଶାନ୍ତିଭୂଷଣ ଯେ କି କଂଗ୍ରେସ ଦଳ କାହିଁକି ହାରୁଛି ଏବଂ ସ୍ଥିତି ତାର କାହିଁକି ବଜାୟ ରଖୁନି। ସୁର ରାଉତରାୟଙ୍କ କହିବା କଥା ଯେ ପିସିସି ସଭାପତିଙ୍କ ଚୌକି ଯେଉଁ ପିସିସି ସଭାପତି କିପରି ବଦଳିବେ ସେଥିପାଇଁ ମଧ୍ୟ ଆତ୍ମଘାତୀ କାମ ହୋଇଛି। ଅର୍ଥାତ୍ ଯଦି ଦୁଇଟି ଯାକ ସିଟ୍ ବାଲେଶ୍ୱର ଏବଂ ତିର୍ତ୍ତୋଲ କଂଗ୍ରେସ ହାରୁଛି, ତାହେଲେ ନେତା ଅଭିଯୋଗ କରିବେ, ଦଳର ନେତା ଅଭିଯୋଗ କରିବେ ଯେ ଆସନକୁ ଜିତେଇ ପାରିଲେନି ପିସିସି ସଭାପତି, ତେଣୁ ସେ ପଦ ଛାଡ଼ନ୍ତୁ, ଚୌକି ଛାଡ଼ନ୍ତୁ। ଏବଂ ଏକଥା ସେ ମଧ୍ୟ କହୁଛନ୍ତି ଯେ କିଛି ନେତା କଟକରୁ ସେ ମଧ୍ୟ ଗଲେଣି ଦିଲ୍ଲୀକୁ ପିସିସି ସଭାପତିଙ୍କ ନାଁରେ ଅଭିଯୋଗ କରିବା ପାଇଁ। ତ ସିଏ ସିଧାସଳଖ ଅଭିଯୋଗ କରୁନାହାନ୍ତି ପିସିସି ସଭାପତିଙ୍କୁ, କିନ୍ତୁ ତାରା ବାହିନୀପତିଙ୍କ କହିବା କଥା ବରିଷ୍ଠ ନେତା ଯେଉଁମାନେ ଥିଲେ ଦାୟିତ୍ୱରେ ସେମାନେ ପ୍ରଚାର ମଇଦାନକୁ ଓହ୍ଲାଇଲେ ନାହିଁ, ସେମାନେ ହୋଟେଲରେ ରହିଲେ ଏବଂ ପୁଣି ବାଲେଶ୍ୱର ଫେରିଆସିଲେ, ପୁଣି ଭୁବନେଶ୍ୱର ଫେରିଆସିଲେ। ପ୍ରକାଶ ଦେଖନ୍ତୁ ଶାନ୍ତିଭୂଷଣ, ଏ କଥା ଯେତେବେଳେ ପ୍ରଚାର ମଇଦାନକୁ ତିନି ଦଳର ଯେଉଁ ନେତା କର୍ମୀମାନେ ଅଛନ୍ତି ଓହ୍ଲାଇଥିଲେ, ଆମେ ସେତେବେଳେ ମଧ୍ୟ ଯେତେବେଳେ ଏଠାରେ ପରିଚାଳନା ଦାୟିତ୍ୱ ଯିଏ ଥିଲେ ତାରାବାଦ ବାହିନୀପତି, ଆମେ ମଧ୍ୟ ତାଙ୍କୁ ବାରମ୍ବାର ଏ କଥା ପ୍ରଶ୍ନ କରିଥିଲୁ ଯେଉଁଭଳି କଂଗ୍ରେସ ପ୍ରଚାର କରିବା କଥା କି ଯେଉଁଭଳି ତାଙ୍କର ଷ୍ଟାର କ୍ୟାମ୍ପେନର୍ମାନେ ଆସିକି ପ୍ରଚାର କରିବା କଥା ସେଭଳିଆ ହେଉନାହିଁ, କେବଳ ସେମାନେ ଲୋକ ଦେଖାଣ ହେବେ, କେବଳ ତାରାପ୍ରସାଦ ବାହିନୀପତିଙ୍କୁ ଛାଡ଼ିଦେଲେ କଂଗ୍ରେସର ସେଭଳିଆ ଆଉ କୌଣସି ପ୍ରଚାର କରାଯାଇଥିଲା ବା ଲୋକଙ୍କ ପାଖରେ କଂଗ୍ରେସ ସେଭଳିଆ ପହଞ୍ଚିନଥିଲା। କେବଳ ଗୋଟିଏ ଦିନ ପାଇଁ ସୁର ରାଉତରାୟ ଆସିଥିଲେ ଏବଂ ସେଠି ଆସିକି ପ୍ରଚାର କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପଳାଇଥିଲେ। ସେଭଳିଆ ନବଜ୍ୟୋତି ପଟ୍ଟନାୟକ ଯେ କି ପିସିସି ସଭାପତିଙ୍କ ପୁଅ ଯିଏ ଏଠି ଥିଲେ, ଗୋଟିଏ ଦିନ କେବଳ ଆସିଥିଲେ ମଇଦାନକୁ ନ ଓହ୍ଲାଇଥିଲେ ମଧ୍ୟ ତା ପରବର୍ତ୍ତୀ ସମୟରେ କରୋନା ହେଇଥିବା କହି ସିଏ ମଧ୍ୟ ଯାଇଥିଲେ। ତ ଏ ଯେଉଁ ଆଜି ପିସିସି ସଭାପତିଙ୍କୁ ହଟାଇବା ପାଇଁ ଯେଉଁ ଚକ୍ରାନ୍ତ ବା ଷଡ଼ଯନ୍ତ୍ର ଚାଲିଛି ବୋଲି ଯେଉଁ କହୁଛନ୍ତି ସୁରେଶ ରାଉତରାୟ, ତ ଏଥିରେ ଦ୍ୱିମତ ନାହିଁ, କାହିଁକିନା ୟା ପୂର୍ବରୁ ମଧ୍ୟ ଯେହେତୁ କଂଗ୍ରେସକୁ ହଟାଇବା ପାଇଁ ବା ନିରଞ୍ଜନ ପଟ୍ଟନାୟକ ତାଙ୍କ ପୁଅକୁ ହଟାଇବା ପାଇଁ ବହୁବାର ମଧ୍ୟ ଦାବି ଆସିଛି, ବହୁ କର୍ମୀ କେବଳ ମୁହଁ ଖୋଲି ପାରୁନଥିଲେ ମଧ୍ୟ ଭିତରେ ଭିତରେ ଏସବୁ କାମ ଚାଲିଥିଲା। ଆପଣ ଦେଖନ୍ତୁ ତୋର ଭଳିଆ ଭାବେ ବାଲେଶ୍ୱର ଜିଲ୍ଲାରେ ଜିଲ୍ଲା ସଭାପତିକୁ ନିମ୍ନ କରାଗଲା ବା ବଛାଗଲା ଯେ କି ସଞ୍ଜୀବ ଗିରି, ସେ ମଧ୍ୟ ନିର୍ବାଚନ ପ୍ରଚାରରେ ରହିଲେ ନାହିଁ। ତ ଏଥିରୁ କୌଣସି ନା କହୁନି, ଆପଣ ଦେଖିବେ କଂଗ୍ରେସର ଯେଉଁ କନ୍ଦଳ ଥିଲା ଯେଉଁ କଥାକୁ ସେମାନେ ପୂର୍ବରୁ ମାନୁନଥିଲେ, ସୁର ରାଉତରାୟ ଆଜି ତାହା ପୁରା ସ୍ପଷ୍ଟ କରିଦେଇଛନ୍ତି, ତାଙ୍କ ସହ ଯୋଗ ଦେଇଛନ୍ତି ତାରା ପ୍ରସାଦ ବାହିନୀପତି, ସେ ମଧ୍ୟ ସିଧାସଳଖ ଗୋଟେ ପ୍ରକାର ଆଗୁଆ ନିର୍ଦ୍ଦେଶ କରିଛନ୍ତି। ପରାଜୟ ପରେ ମମତା କୁଣ୍ଡୁ ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ ତାଙ୍କର ବୟାନ ନେଇପାରିଲେଣି କି, ସେ କ'ଣ କହୁଛନ୍ତି? କାରଣ ଫଳାଫଳ ଆସିବାର ଗୋଟିଏ ଦିନ ପୂର୍ବରୁ ସେ ହାତ ଟେକି ଦେଇଥିଲେ, ସେ କହୁଥିଲେ ଯେ ଆମେ ହାରିବୁ। କିନ୍ତୁ ଯେଉଁ କଥା କହୁଛନ୍ତି ସୁର ରାଉତରାୟ ତାରା ବାହିନୀପତି, ସେ ନେଇ ଆପଣ ଯୋଗାଯୋଗ କଲେଣି କି ମମତା କୁଣ୍ଡୁଙ୍କ ସହିତ? ତାଙ୍କର ମତ କ'ଣ? ଦେଖନ୍ତୁ ଶାନ୍ତିଭୂଷଣ, ଆମେ ମମତା କୁଣ୍ଡୁଙ୍କ ସହିତ ଲଗାତାର ଯୋଗାଯୋଗ କରୁଛୁ, ସେ କୌଣସି ପ୍ରକାର ଆମର ଫୋନ୍ ଉଠାଉନାହାନ୍ତି ବା କୌଣସି ପ୍ରକାର ପ୍ରତିକ୍ରିୟା ବା କଲ୍ବ୍ୟାକ୍ ମଧ୍ୟ କରୁନାହାନ୍ତି। ତ ଆମେ ଯେତେବେଳେ ତା ପୂର୍ବ ଦିନ ଆମେ ପ୍ରତିକ୍ରିୟା ନେଇଥିଲୁ ମମତା କୁଣ୍ଡୁଙ୍କର, ସେ ସିଧାସଳଖ କେବଳ ସମସ୍ତ ଗଣମାଧ୍ୟମକୁ କହିଥିଲେ ଯେ କଂଗ୍ରେସ ଏଠାରେ ହାରୁଛି, କଂଗ୍ରେସର ମଧ୍ୟ ଏହା ବହୁତ ପୂର୍ବରୁ ଯେଉଁ ପ୍ରାର୍ଥୀମାନେ ଥିଲେ ଯେଉଁମାନେ କି ଆପଣ ଦେଖିବେ ଯେ କଂଗ୍ରେସର ଯେ ପ୍ରାର୍ଥୀ ଅଛନ୍ତି ଯେତେ ଜାତୀୟ ଦଳର ମମତା କୁଣ୍ଡୁ, ସେ ମାତ୍ର 4983 ଖଣ୍ଡ ପାଇଛନ୍ତି। ଏବଂ ଆମେ ଯଦି କହିବା ଯେଉଁ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରି ଠିଆଇଛନ୍ତି, ତାଙ୍କର ଅତି ପାଖାପାଖି ପାଖାପାଖି ସିଏ 1300 ଅଧିକ ଭୋଟ ପାଇଛନ୍ତି, କଂଗ୍ରେସ ସେଠି ପାଉଛି 4983 ଖଣ୍ଡ ଭୋଟ। ଏଇଠି ପୁରା ସ୍ପଷ୍ଟ ଜଣାପଡ଼ୁଛି, ଯେଉଁ ଅଭିଯୋଗ ମଧ୍ୟ ହେଉଥିଲା ଯେ କି ବିଜେଡ଼ି ସହିତ ତାଙ୍କର ଯେଉଁ ଡିଲ୍ ଚାଲିଛି, ଯେମିତି ଏହା ପୂର୍ବରୁ ମଧ୍ୟ ସୋନାଲି ସାହୁ ମଧ୍ୟ ଯେଉଁ ଅଭିଯୋଗ କରିଥିଲେ ଯେ ଯେହେତୁ ଆମର ଏକ ବସିଥିଲେ ଗଣମାଧ୍ୟମ ଚର୍ଚ୍ଚାର ଆଲୋଚନାରେ ବସିଥିଲା, ସୋନାଲି ସାହୁ ମଧ୍ୟ ଅଭିଯୋଗ କରିଥିଲେ ବିଜେଡ଼ି ସହିତ କଂଗ୍ରେସର ଡିଲ୍, ଏ କଥା ମଧ୍ୟ ପୁରା ସେଠି ସ୍ପଷ୍ଟ ହେଉଛି ଯେ କି ସୋନାଲି ସାହୁ ଅଭିଯୋଗ କରିଥିବା କଥା ସେ ମଧ୍ୟ ସତ ହେଉଛି। ଠିକ୍ ତାର ଦୁଇ ଦିନ ପରେ ଆଜି ସୁର ରାଉତରାୟ ଏବଂ ତାରା ପ୍ରସାଦ ବାହିନୀପତି ଯେଉଁ କଥା କହୁଛନ୍ତି କି ଯେଉଁ ସୁର ରାଉତରାୟ କହୁଛନ୍ତି ତିର୍ତ୍ତୋଲ ଏବଂ ବାଲେଶ୍ୱର, ଏ ଦୁଇଟି ଜାଗାରେ କେବଳ ଯେଉଁ ନେତା ମନ୍ତ୍ରୀମାନେ ବଡ଼ ବଡ଼ିଆ ନେତା ମନ୍ତ୍ରୀମାନେ ଥିଲେ ଯେଉଁ ସିନିୟର କଥା କହୁଛନ୍ତି, ସେମାନେ ଆସୁଥିଲେ ହୋଟେଲରେ ରହୁଥିଲେ, କେବଳ ଲୋକ ଦେଖାଣିଆ ଭାବେ ପ୍ରଚାରକୁ ଯାଉଥିଲେ ଏବଂ ତା ପରବର୍ତ୍ତୀ ସମୟରେ ହୋଟେଲରେ ରହୁଥିଲେ ଏବଂ ପ୍ରଚାର ସରିବା ପରେ
ଭିତରେ ସେମାନେ ଭୁବନେଶ୍ୱର ପଳେଇଲେ ଏ କଥା ପୁରା ସ୍ପଷ୍ଟ କହିବା କଥା ତାରା ବାହିନୀପତି ପୁରା ଦମରେ ପ୍ରଚାର କରିଛନ୍ତି ସୁର ରାଉତରାୟ ଥରେ ଯାଇଛନ୍ତି ନବଜ୍ୟୋତି ପଟ୍ଟନାୟକ ଥରେ ଯାଇଛନ୍ତି କଂଗ୍ରେସର ଆଉ ଯେଉଁ ବରିଷ୍ଠ ନେତାମାନେ ରହିଲେ ସେମାନଙ୍କ କେହି ମଇଦାନକୁ ଓହ୍ଲାଇ ନାହାନ୍ତି କଂଗ୍ରେସର ଜଣେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଯିଏ ନେତା ଥିଲେ ସେ କେବଳ ଜଣେ ମହିଳା ସିଏ କେବଳ ଥରେ ଆସିଥିଲେ ନବଜ୍ୟୋତି ପଟ୍ଟନାୟକ ସେଭଳିଆ ପ୍ରଚାର ମଇଦାନକୁ ବିଲକୁଲ ଓହ୍ଲାଇ ନାହାନ୍ତି କେବଳ ତାରା ବାହିନୀପତି ଯିଏକି ଥିଲେ ଗାଁ ଗଣ୍ଡାର ଲୋକମାନଙ୍କ ପାଖକୁ ଯାଉଥିଲେ ଏବଂ ସେ ତା ପରବର୍ତ୍ତୀ ସମୟରେ ଆସୁଥିଲେ ଏବଂ ପ୍ରଚାର ସରିବା ପରେ ସେ ପଳେଇଲେ ଠିକ୍ ସୁର ରାଉତରାୟ ମାତ୍ର ଗୋଟିଏ ଦିନ ପାଇଁ ବାଲେଶ୍ୱର ଆସିଥିଲେ ସେ ପ୍ରଚାର ବି ଯେଉଁଭଳିଆ ହୋଇଥିଲା ଲୋକଙ୍କ ସମର୍ଥନ ଥିଲେ ମଧ୍ୟ କଂଗ୍ରେସ ପ୍ରତି ଯେହେତୁ ପ୍ରଚାର ପ୍ରସାର ଅଭାବ ରହିଲା ନିଶ୍ଚିତ ଭାବେ ସେ କଥା ଆମେ କହିପାରିବା ଲୋକ ବାରମ୍ବାର ପହଞ୍ଚିପାରିଲା ନାହିଁ କିନ୍ତୁ ସବୁଠୁ ବଡ଼ ଗୁରୁତର ଅଭିଯୋଗ ହେଉଛି ଯେହେତୁ କିଛି ଦିନ ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା ଏଠି କଂଗ୍ରେସରେ ଯିଏ ପ୍ରାର୍ଥୀ ହୋଇଥିଲେ ପ୍ରାର୍ଥିନୀ ମମତା କୁଣ୍ଡୁ ସେ ବିଜେଡି ସହିତ ଗୋଟେ ପ୍ରକାର ମୁଲଚାଲ ମଧ୍ୟ କରିଥିଲା ଯେଉଁଥିପାଇଁ ଆପଣ ଦେଖିବେ ଏଥର ନିର୍ବାଚନ ଫଳାଫଳ ଯାହା ହେଇଛି ବିଜେଡିର ଭୋଟ କମି ନାହିଁ କିମ୍ବା ବିଜେପିର ମଧ୍ୟ ଭୋଟ କମି ନାହିଁ ଯଦି ଭୋଟ କମିଛି ସେ ଗୋଟିଏ ଦଳରେ କମିଛି ସେ ହେଉଛି କଂଗ୍ରେସର ତ ସେ କଂଗ୍ରେସର ଭୋଟ ସିଧାସଳଖ ଆପଣ ଦେଖିବେ ଯେଉଁ ଅଭିଯୋଗ ଆସୁଛି କଂଗ୍ରେସର ବିଧାୟକମାନେ ଅଭିଯୋଗ କରୁଛନ୍ତି ଯେ ଅନ୍ତର୍ଘାତୀ କାମ ହୋଇଛି ବହୁତ ବହୁତ ଧନ୍ୟବାଦ ପ୍ରକାଶ ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ଅଭିଯୋଗ କଂଗ୍ରେସର ବିଧାୟକମାନେ କରୁଛନ୍ତି ତାରା ବାହିନୀପତିଙ୍କ କଥା କୁହନ୍ତୁ କିମ୍ବା ସୁରେଶ ରାଉତରାୟଙ୍କ କଥା କୁହନ୍ତୁ ନିଶ୍ଚିତ ଭାବରେ ଭୋଟ ପରସେଣ୍ଟେଜ୍ ଯେଉଁ କମିଛି ଅନ୍ତର୍ଘାତୀ କାମ ହୋଇଛି ବୋଲି ଅଭିଯୋଗ ହେଉଛି ଏବଂ ଯେଉଁ ଭୋଟ ପରସେଣ୍ଟେଜ୍ ଯଦି ଆପଣ ଦେଖିବେ 19,000 ଭୋଟ ଗତଥର 2019 କଂଗ୍ରେସର ପାର୍ଟି ପାଇଥିଲେ ଏଥର କିନ୍ତୁ ତାହା 5,000 ଛୁଇଁଲା ନାହିଁ 4,900 ଭୋଟରେ ସୀମିତ ରହିଲା ତ ଏଥିରୁ ଗୋଟିଏ କଥା ବୁଝାପଡ଼ୁଛି ବା ଯାହା ଆଲୋଚନା ହେଉଛି କଂଗ୍ରେସର ବିଧାୟକମାନେ ବର୍ତ୍ତମାନ ଆତ୍ମସମୀକ୍ଷା କରୁଛନ୍ତି ଏବଂ ଆତ୍ମସମୀକ୍ଷା କଲାବେଳେ ଏକଥା ପଦାକୁ ଆସୁଛି ଯେ ଯେମିତି ଢଙ୍ଗରେ କଂଗ୍ରେସ ପ୍ରଚାର କରିବା କଥା ସେମିତି ଢଙ୍ଗରେ କଂଗ୍ରେସର ବରିଷ୍ଠ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇ ନଥିଲେ ଦ୍ୱିତୀୟ ଅଭିଯୋଗ ସେମାନେ କରୁଛନ୍ତି ଯେ ମନି ଫ୍ୟାକ୍ଟର ବା ଯେଉଁ ପଇସା ଟଙ୍କା ଖର୍ଚ୍ଚ ହେଲା ସେଠି ତା ତୁଳନାରେ ବିଜେପି ଏବଂ ବିଜେଡ଼ି ତୁଳନାରେ କଂଗ୍ରେସର ପ୍ରାର୍ଥୀମାନେ ଟଙ୍କା ଖର୍ଚ୍ଚ କରିପାରିଲେ ନାହିଁ ତାରା ବାହିନୀପତି ମଧ୍ୟ ଖୋଲାଖୋଲି କହୁଛନ୍ତି ଯେ 2,000,000 ଟଙ୍କା ଦଳ ଦେଇଥିଲା ଖର୍ଚ୍ଚ କରିବା ପାଇଁ ମମତା କୁଣ୍ଡୁଙ୍କର ଦେଖା ମିଳୁନି ନିର୍ବାଚନ ଫଳାଫଳ ଆସିବା ପରେ କିନ୍ତୁ ଗୋଟିଏ ଦିନ ପୂର୍ବରୁ ସେ କହୁଥିଲେ ନିଜ ହାରକୁ ସେ ସ୍ୱୀକାର କରୁଥିଲେ ଏକଥା ମଧ୍ୟ କହୁଥିଲେ ଯେ ଅର୍ଥବଳ ବାହୁବଳ ଏବଂ ପ୍ରଶାସନିକ କଳ ଏହା ଆଗରେ ଫିକା ପଡ଼ିଗଲା କଂଗ୍ରେସର ପ୍ରଚାର ଏବଂ ଏକଥା ସତ୍ୟ ଯେ କଂଗ୍ରେସର ଯେଉଁମାନେ ହେଭି ୱେଟ୍ ଅଛନ୍ତି ବିଧାୟକମାନେ ଅଛନ୍ତି ପିସିସି ସଭାପତି ଅଛନ୍ତି ସେମାନେ ପ୍ରଚାର ମଇଦାନକୁ ସମସ୍ତେ ଓହ୍ଲାଇଲେ ନାହିଁ ସୁର ରାଉତରାୟଙ୍କ କହିବା କଥା ଯେ ତିର୍ତ୍ତୋଲରେ ଦଳ ଭଲ ପ୍ରାର୍ଥୀ ଦେଇଥିଲା କିନ୍ତୁ ତିର୍ତ୍ତୋଲରେ ଯେତିକି ଭୋଟ ମିଳିବା କଥା ଆଶା କରାଯାଉଥିଲା ସେତିକି ଭୋଟ ଦଳକୁ ମିଳିଲା ନାହିଁ ଯଦିଓ ଗତ ନିର୍ବାଚନ ଅପେକ୍ଷା କଂଗ୍ରେସର ଭୋଟ ପରସେଣ୍ଟେଜ୍ ତିର୍ତ୍ତୋଲରେ ବଢ଼ିଛି କିନ୍ତୁ ତାହା ଆଖିଦୃଶିଆ ହୋଇନାହିଁ ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେଉଁ ଅଭିଯୋଗ ବିଜେପି କରୁଛି ଯେ କଂଗ୍ରେସର ଭୋଟ ଯାଉଛି କୁଆଡ଼େ ସେ ବିଜେପୁର କଥା ହେଉ କିମ୍ବା ଉପନିର୍ବାଚନ ପାଟକୁରା କଥା ହେଉ ବିଜେପିର କଂଗ୍ରେସର ଭୋଟ ଧୀରେ ଧୀରେ କମୁଛି 2009 2014 2019 ତିନୋଟି ନିର୍ବାଚନରେ କଂଗ୍ରେସର ଭୋଟ ହାର କମିଛି ଏବଂ ସିଟ୍ ସଂଖ୍ୟା ବିଧାନସଭାରେ କମି 9 ପହଞ୍ଚିଛି ଏବଂ ବର୍ତ୍ତମାନ ହେଉଛି ସବୁଠୁ ବଡ଼ ଖବର ହେଉଛି ଯେ କଂଗ୍ରେସ ନିଜ ହାରିବା ପାଇଁ ନିଜକୁ ହିଁ ଦାୟୀ କରୁଛି ନିଜ ନେତାମାନେ ଦଳକୁ ହରାଇଲେ ଏକଥା ସୁର ରାଉତରାୟ କହୁଛନ୍ତି ତାରା ବାହିନୀପତି କହୁଛନ୍ତି ତାରା ବାହିନୀପତିଙ୍କ କହିବା କଥା ଭୋଟ ବିକ୍ରି ହୋଇଛି ଏବଂ ସୁର ରାଉତରାୟ କହିବା କଥା ଯେ ଆତ୍ମଘାତୀ କାମ ହୋଇଛି ସମୟ ସରିଛି ବିଗ୍ ବ୍ରେକିଂ ୱେଟ୍ ରଖିବା ନମସ୍କାର